ସରକାରୀ ଯୋଜନା ବାଟବଣା ମୌଳିକ ସୁବିଧାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଏଠି ଆବାସ ଯୋଜନା ପାଲଟିଛି ଦିବା ସ୍ୱପ୍ନ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ବଦଳି ପାରୁନି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଭାଗ୍ୟ। ଆଜି ବି ପକ୍କା ଘରେ ମୁଣ୍ଡ ଗୁଞ୍ଜିବା ଦିବା ସ୍ୱପ୍ନ ପାଲଟିଛି। ଦେଖନ୍ତୁ କିପରି ରହୁଛନ୍ତି ଲୋକେ, କିଏ ପର ପିଣ୍ଡାରେ ମୁଣ୍ଡ ଗୁଞ୍ଜୁଛି ତ କିଏ ଭଙ୍ଗା ଚାଳ ଛପର ଘରେ ରହୁଛି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦୁର୍ଗାପୁର ପଞ୍ଚାୟତ ଓ ଦାନ୍ତିଆ ମୁହାଁ ପଞ୍ଚାୟତର। ଏ ହେଉଛି ଦୁର୍ଗାପୁର ଗାଁର ବୁଧୁନି ସିଂ। ଯେପରି ଭଗବାନ ଦୁଃଖର ପାହାଡ଼ ଅଜାଡ଼ି ଦେଉଛନ୍ତି ଏମାନଙ୍କ ଉପରେ। ହାତୀ ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ଘର ଭାଙ୍ଗିଲା। ଅଭାବ ଅନଟନ ଯୋଗୁଁ ସ୍ୱାମୀ ଦାଦନ ଖଟିବାକୁ ବିଶାଖାପାଟଣା ଚାଲିଗଲେ। ହାତୀ ବାରମ୍ବାର ଘର ଭାଙ୍ଗିଲା ପରେ ପ୍ରଶାସନ ଓ ବନ ବିଭାଗ ଆସି ବାରମ୍ବାର ଫଟୋ ଉଠାଇ ନିଅନ୍ତି, ପ୍ରତିଶ୍ରୁତି ଦିଅନ୍ତି ଘର ମିଳିବ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର। ହାତୀ ଭାଙ୍ଗିଛନ୍ତି ପାଞ୍ଚ ଥର, ଫରେଷ୍ଟ ଅଫିସ ଯାଇଥିଲେ ଘର ଦେଲେନି, ଫଟୋ ଉଠାଇଥିଲେ ଘର ସହ ଛୁଆ ତିନିଟା ଉଠାଇକି ନେଇଛନ୍ତି, ଘର ଦେଲେନି। ସେ ପ୍ରୋଜେକ୍ଟ ଘର ନା କ'ଣ ଘର ଗୋଟେ ଦେଇଛନ୍ତି, ସେ ଘରେ ସେ ରହିଛନ୍ତି, ସେ ବି ବହୁତ କଷ୍ଟରେ ରହିଛନ୍ତି। ସେ ବର୍ଷା ଦିନରେ ବର୍ଷା ପାଣି ଗଡ଼ୁଛି, ଆଉ ଶୋଇବା ପାଇଁ ବସିବା ପାଇଁ ବି ଜାଗା ମିଳୁନି ତାଙ୍କୁ। ଆଉ ତାଙ୍କ ହଜବେଣ୍ଡ ବି ତାଙ୍କ ସ୍ୱାମୀ ଯିଏକି ଥିଲେ ସେ ଏଠି କାମ ଦାମ ପାଇଲେନି, ବେଳେ ସେ ପଳେଇଲେ ବାହାର ଦେଶକୁ କାମ କରିବା ପାଇଁ। ତେଣୁ ମୁଁ ସରକାରଙ୍କୁ ଏଇଆ ନିବେଦନ କରିବି ଯେ ଯଥାଶୀଘ୍ର ଏଇ ଲୋକଙ୍କୁ ଗୋଟିଏ ଘର ଯୋଗାଇ ଦେଲେ ଆମମାନେ ଦୁର୍ଗାପୁର ଗ୍ରାମବାସୀ ଏବଂ ସେ ନିଜେ ମଧ୍ୟ ହିତାଧିକାରୀ ଯିଏ ସେ ମଧ୍ୟ ଖୁସି ହେବେ। ଏ ଚିତ୍ର ଦାନ୍ତୁଆ ମୁହାଁ ପଞ୍ଚାୟତ ବଡ଼ ଜାମବଣୀ ଖଡ଼ିଆ ସାହିର। ଦେଖନ୍ତୁ କିପରି ଘର ଦ୍ୱାର ନଥିବାରୁ ପର ପିଣ୍ଡାରେ ଜୀବନ ବିତାଉଛନ୍ତି। ଭୂମିହୀନକୁ ସରକାର ଭୂମି ଯୋଗାଇ ଆବାସ ଯୋଜନାରେ ସାମିଲ କରିବା କଥା, କିନ୍ତୁ ପ୍ରଶାସନ ଅଧିକାରୀଙ୍କ ବୈମାତୃକ ମନୋଭାବ ପାଇଁ ଏମାନେ ବାର ପିଣ୍ଡା ହେଉଛନ୍ତି। ଆମ ତ ଘର ନାହିଁ, ଦ୍ୱାର ନା ଆଉ କେଉଁଠି ରହିବ, ଆମ ଲୋକ ଘର ରହୁଛୁ, ରୋଷେଇ ଗଣ୍ଡା କରୁଛୁ, ଖାଉଛୁ, ଲୁଗା ପଟା ବାହାରେ ପଡ଼ିଛି, ଆଉ ଘର ନାହିଁ। ଆଉ ତ ଗୋଟା ଦୁନିଆ ଆମେ ବୁଲିଲେ ଘର ପାଇବା କହି ସରକାର କି ଏବେ ଜଣାଉଛୁ ଆମେ, ଗୋଟା ଜଣେଇଛୁ ପଞ୍ଚାୟତ ଅଫିସ ବୋଲ ଗୋଟା କି କହୁଛନ୍ତି, ତୁମର ଲିଷ୍ଟ ନାହିଁ। ଆମେ ତ ମୋଡ଼ରୁ ଘର ପାଇନି, ଆଉ ସରପଞ୍ଚକେ ହିଁ ଜଣାଣିଆ ହେଲା, ଆଉ ପଞ୍ଚାୟତ ଅଫିସରେ ହିଁ ଜଣାଣିଆ ହେଲା। ଆମେ ଗରିବ ନୁକ, ଖଟିଖିଆ ନୁକ, ଆଉ ଆମ ଖଡ଼ିଆ ନୁକ, ଆଉ ଆମ ତ ଚାଷ ନାହିଁ, ବାସ ନାହିଁ, ଖଟିନେ ଯାଇକି ଖାଇବା। ଆଉ ସରକାର ଘର ଯାହାକୁ ଦେଉଛି ତ ଦୁଇଟା ତିନିଟା ଘର ସରକାର ଦେଉଛି, ଆଉ ଆମକୁ ତ ସରକାର ଘର ଦେଇନି, ସେ ଭଙ୍ଗା ଘରେ ଅଛି, ନିଜେ ଖଟିକି ଝରି କିଣିକି ଢଙ୍କାଣିଆ ହେଇକି ଅଛି। କେବେ ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ, ନା ସରକାରୀ ଯୋଜନା କାଗଜ କଲମରେ ସୀମିତ ରହିଯିବ? କେବେ ଭୂମିହୀନକୁ ଯୋଗାଇ ଦେବେ ସରକାର ଭୂମି? କେବେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହେବେ, ନା କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ମରଡ଼ାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।